ମହୋଦୟ, ବିଧାୟକ ପ୍ରତିମ ଭାରତୀ ହେରିକା ଯୋଗ ଦେଇଥିଲେ। ସେ ଆଜି ସବୁ ପଞ୍ଚାୟତ ବୁଲିବା ପାଇଁ ତାଙ୍କର ଯୋଜନା ଥିବାରୁ ଆମ ପାଖରେ ଆଜି ପହଞ୍ଚି ପାରିଲେ ନାହିଁ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଚେୟାରମ୍ୟାନ୍ ଡେଲାଙ୍ଗ ବ୍ଲକ ଉପସ୍ଥିତ ଅଛନ୍ତି। ଆମର ସରପଞ୍ଚ ଉପସ୍ଥିତ ଅଛନ୍ତି। ସିଡିପିଓଙ୍କର ସୁପରଭାଇଜର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି। ଆମର ମିଡ଼ିଆ ବନ୍ଧୁଗଣ ଉପସ୍ଥିତ ଅଛନ୍ତି ଏବଂ ଆଜିର ହେଉଛି ଶେଷ ଗୁରୁବାର ହୋଇଥିବାରୁ ଆଜି ଆମର ସଭାରେ ଅଧିକ ସ୍ତ୍ରୀ ଲୋକ ଯୋଗ ଦେଇପାରିଲେନି, କାହିଁକି ନା ସେମାନେ ଆଜି ପିଠାପଣାରେ ବ୍ୟସ୍ତ ଏବଂ ମା ଲକ୍ଷ୍ମୀଙ୍କ ପୂଜା ଘରେ ଘରେ କରିଥିବାରୁ ବ୍ୟସ୍ତ। ସେଥିପାଇଁ ମୁଁ ଟିକେ ଦୁଃଖିତ। ଆମର ଏଇ ଯେଉଁ ଲାଷ୍ଟ ପିଠା କାର୍ଯ୍ୟକ୍ରମ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ପିଠା କାର୍ଯ୍ୟକ୍ରମ, ଏଇ ପିଠା କାର୍ଯ୍ୟକ୍ରମଟା ହେଉଛି ଗାଁ ଗହଳି ଲୋକମାନେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ସେମାନେ ଜାଣିପାରୁନାହାନ୍ତି। ସେଇ ଯୋଜନାରେ ଜାଣିବା ପାଇଁ ଗୋଟେ ଗୋଟେ ପଞ୍ଚାୟତରେ ସେଇ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି ଯେଉଁ ଯେଉଁ ଯୋଜନା ଅଛି ସେଗୁଡ଼ିକ ବୁଝିବେ ଏବଂ ସେଥିରୁ କେମିତି, କାରଣ ଆମର ଏଠାରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। ଯେ ଯେକୌଣସି ଯାହା କରିବାକୁ ଚାହିଁବ ଏଇଠି କରାଯାଇପାରିବ। ତେଣୁ ଆଜି ଆମର ଯେଉଁ ଏଇ ଲାଷ୍ଟ ବୈଠକ ପିଠାର, ଆମର ଏଥିରେ ଆଜି ଆମେ 29 ଜଣକୁ ନୂଆ ଭତ୍ତା ଦେବୁ, 96 ଜଣକୁ ଖାଉଟି କାର୍ଡ଼ ଦେବୁ, ଆଉ ଏଲ୍ଇଡି ବଲ୍ 250 ପରିବାରକୁ ଦେବୁ, ଏଇଠି ଦେବୁ। ଆଜି ଇଏ ଯୋଗୁଁ ଗୁରୁବାର ଯୋଗୁଁ ଆସିପାରିନାହାନ୍ତି, ତେଣୁ ଯେତିକି ଅଛନ୍ତି ନେଇଯିବେ, ଅବଶିଷ୍ଟ ଆମେ କାଲି ସେମାନଙ୍କ ପାଖରେ ପହଞ୍ଚେଇ ଦେବୁ। ଯାହା ହଉ, ଆଉ ଗୋଟେ ସୁଖର ସମ୍ବାଦ, ସୁଖର ସମ୍ବାଦ, ଆମ 23 ତାରିଖ ଦିନ ଆମର ମୁନିନ୍ଦା ପଞ୍ଚାୟତର ଶୁଭ ଦିଆଯିବ। ସେଦିନ ଆମେ ଏଠି ଆଉ ଗୋଟେ ବଡ଼ ମିଟିଂ କରିବୁ। ତେଣୁ ସେଥିରେ ଆମର ଏଇଟା ଯାତାୟାତ ପାଇଁ ଏଇଟା ଆମର ମୁଖ୍ୟ ରାସ୍ତା, ଏଇଟାକୁ ସମ୍ପ୍ରସାରଣ ହେଇକରି 6 କୋଟି 51 ଲକ୍ଷରେ ବ୍ରିଜ୍ କରାଯିବ। ତେଣୁ ଆପଣମାନେ 23 ତାରିଖ ଦିନ ସମସ୍ତେ ଯେମିତି ଉପସ୍ଥିତ ରହି ଆମର